ମୁଁ ଭାସ୍କର ଚନ୍ଦ୍ର ଦାସ କହୁଛି କଞ୍ଚିଲ ଗ୍ରାମରୁ। ଆମର ଏଇ ସାନଡ଼ଗାଁ ଗ୍ରାମ ପଞ୍ଚାୟତର ଏଇ ଯେଉଁ ଚିତ୍ରପ୍ତା ନଦୀ କୂଳର ଆମ୍ବିଳତି ଗଣ୍ଡଠାରେ ଗୋଟେ କୁମ୍ଭୀର ଭାସୁଥିଲା। ଆମେ ଯାଇଥିଲୁ ଶୌଚ ହେବା ପାଇଁ, ଏଇ ସନ୍ଧ୍ୟା ସମୟରେ ଦେଖିଲା ବେଳକୁ ଟର୍ଚ୍ଚ ପକେଇଲା ବେଳକୁ କୁମ୍ଭୀର ଭାସୁଛି। ଆଉ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଦେଖିଲି ଏଇ ଯେଉଁ ଶୁଖିଲା ନଈରେ କୁମ୍ଭୀର କୁଆଡ଼ା ହେଲା। ସମସ୍ତଙ୍କଠୁ ଦେଖିଲୁ ଏବଂ ଲୋକଙ୍କୁ ଡାକିଲୁ, ଲୋକ ତାକୁ ଧରିକିରି ଏବଂ ବନ ବିଭାଗକୁ ଫୋନ୍ କରିକିରି ଫାୟାର ଅଫିସ ମାଧ୍ୟମରେ ତାକୁ ଧରାଗଲା ଏବଂ ତାକୁ ଧରିକି ଆମେ ଗୁଗୁଆ ଛକୁ ଆଣିଥିଲୁ ଏବଂ ବନ ବିଭାଗ ଲୋକ ଆସି ତାକୁ ନେଇଗଲେ। ତାକୁ ବର୍ତ୍ତମାନ କୋରୁଆରେ ଅଛି, ସେ ଯାଇନି ଯଦିଓ କୋରୁଆରେ ଅଛି, ତାକୁ କେମିତି କ'ଣ ନେବେ ସେ କଥା ସେ ଡିପାର୍ଟମେଣ୍ଟ ବୁଝିବ। କିଏ ଧରିଲେ? କିଏ ଧରିଲେ? ଆମ ଏଇ ଛକ କଞ୍ଚିଲ ଗ୍ରାମର ଅଲ୍ୟ ଗ୍ରାମର କିଛି ପିଲା ତାକୁ ଧରିଲେ, ଜାଲ ପକେଇକି ତାକୁ କାବୁ କରିକି ଧରିଲେ ଏବଂ ତାଙ୍କୁ ଛକୁ ଆଣି ତାକୁ ହସ୍ତାନ୍ତର କରିଲେ।